ଆଜି ପୀଠରେ ମହାଷ୍ଟମୀ, ସାରଳାଙ୍କ ପୀଠରେ ଆଜି ଗୁପ୍ତ ପୂଜା କରାଯାଇଛି। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। କୋଭିଡ କଟକଣା ପାଇଁ ପ୍ରଶାସନ ପକ୍ଷରୁ ସାରଳା ମନ୍ଦିର ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହା ହେଉଛି ଶରତକାଳୀନ ଦୁର୍ଗା ପୂଜା, ଆକୁ ଅକାଳୀ ବୋଧନ ପୂଜା ମଧ୍ୟ କହନ୍ତି। ଏହାକୁ ରାମଚନ୍ଦ୍ର ଇଏ ପୂଜାକୁ କରିଥିଲେ, ତେଣୁ ଇଏ ପୂଜା ଦୀର୍ଘ 16 ଦିନ ଧରିକିରି ବ୍ୟାପିକରି ହୁଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଇଏ ପୂଜା ସାରଳା ମନ୍ଦିରରେ ଅନୁଷ୍ଠିତ ହୁଏ। ଏ ବର୍ଷ ମଳ ମାସ ପଡ଼ିଥିବାରୁ ଏହା 45 ଦିନ ପୂଜା ଅନୁଷ୍ଠିତ ହେଉଛି। ସେହିପରି ଯାଜପୁର ବିରଜାପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଇଛି। ବୈତରଣୀ ନଦୀରୁ ପାଣି ଅଣାଯାଇ ମାଙ୍କ ମହାସ୍ନାନ କରାଯାଇଛି। ଏଠାରେ ମଧ୍ୟ କୋଭିଡ କଟକଣା ପାଇଁ 144 ଧାରା ଲାଗୁ କରାଯାଇଛି। ଠାକୁରଙ୍କର ନିୟମ ଅନୁସାରେ ପୂଜା ଚାଲିଛି, ହେଲେ ଯାତ୍ରୀମାନେ ଶ୍ରଦ୍ଧାଳୁ କେହି ଆସିପାରିବେ ନାହିଁ। 144 ହୋଇଛି, ଏଠି କେହି ଆସୁନାହାନ୍ତି, ଗୋଟେ ଲୋକ କେହି ଦେଖିବାକୁ ନାହାନ୍ତି, ଦର୍ଶନ କରିବାକୁ ଗୋଟେ ଲୋକ ନାହାନ୍ତି, ବ୍ରାହ୍ମଣମାନେ ମରିଗଲେ। ସେହିଭଳି ବାଙ୍କୀ ଚର୍ଚ୍ଚିକାରେ ମା ମହାମାୟାଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। କୋଭିଡ ନିୟମ ମାନି କିଛି ସେବାୟତଙ୍କୁ ନେଇ ନୀତିକାନ୍ତି ଚାଲିଛି। ମାଙ୍କର ଏଇ ଯେଉଁ ଶରତ ଋତୁ ଏବଂ ବସନ୍ତ ଋତୁ, ଏଇ 2 ଋତୁରେ ଗୋଟିଏ ଶାରଦୀୟ ଦୁର୍ଗାପୂଜା ଆଉ ଗୋଟିଏ ବାସନ୍ତୀ ଦୁର୍ଗାପୂଜା, ଏଇ 2 ସମୟରେ ମାଙ୍କ ପାଖରେ ଚଣ୍ଡୀପାଠ କରାଯାଏ। କେବଳ ପୂର୍ବରୁ ଏଇଭଳି ପ୍ରଥା ପ୍ରଚଳିତ ଅଛି, ସାରା ଭାରତବର୍ଷରେ କରାଯାଉଛି। ଏଇ ଅଷ୍ଟକ୍ରୀଡ଼ା ଭିତରେ ମା ଚର୍ଚ୍ଚିକା, ତେଣୁ ଏଇ ପୀଠରେ ପୂର୍ବ ପରମ୍ପରା, ଏଇ ଅନୁସାରେ ଚଣ୍ଡୀପାଠ ହେଇ ଆସୁଅଛି। ସେପଟେ ପୁରୀ ବଡ଼ ଶଙ୍ଖେଶ୍ୱର ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କ ଅଷ୍ଟମୀ ପୂଜା କରାଯାଇଛି। କରୋନା କଟକଣା ପାଇଁ ଭକ୍ତଙ୍କ ଗହଳି ଚହଳି ଏତେ ମାତ୍ରାରେ ଦେଖାଯାଉନଥିବା ବେଳେ ନିରାଡମ୍ବର ଭାବରେ ପାରମ୍ପରିକ ଶୈଳୀରେ ପୂଜା କରାଯାଉଛି। ଆମର ହେଉଛି ମା ଶଙ୍ଖେଶ୍ୱରୀଙ୍କର ଆଜି ହେଉଛି ଅଷ୍ଟମୀ ଦିବସ, ଦ୍ୱିତୀୟତଃ ମାଙ୍କର ଇଏ ମହାଳତୀ ମଙ୍ଗଳାର୍ପଣ ସରିଯାଇଛି, ମାଙ୍କର ପୂଜା ଚାଲିଛି। ବର୍ତ୍ତମାନ ଅଷ୍ଟମୀ ପୂଜା ଆରମ୍ଭ ହେବ 12ଟା ପରେ, 12ଟା ପରେ ପୂଜା ହେବ, 12ଟା ରାତି 12ଟା ପରେ ମାଙ୍କର କାକୁଡ଼ି ବଳି ଦିଆଯାଏ। ସେହିପରି ଆଜି ମଣ୍ଡପରେ ମହାସପ୍ତମୀ, କରୋନା କଟକଣା ଭିତରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ମହାସପ୍ତମୀରେ ପରମ୍ପରା ଅନୁଯାୟୀ ଅଧିବାସ ଓ ବିଲ୍ୱ ବରଣ କରାଯାଇଛି, ଏହାସହ ମାଙ୍କ ଚକ୍ଷୁଦାନ ମଧ୍ୟ କରାଯାଇଛି। ଭୁବନେଶ୍ୱର ଷ୍ଟେସନ ବଜାରରେ ପ୍ରତି ବର୍ଷ ଭଳି ଏଥର ବି ମାଙ୍କ ପୂଜା କରାଯାଇଛି, ତେବେ ଭକ୍ତଙ୍କୁ ବାରଣ ଥିବାବେଳେ ଅନ୍ଲାଇନ୍ରେ ମାଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି କଟକ ଖାନଗରରେ ମଧ୍ୟ ସବୁ କଟକଣା ମାନି ମାଙ୍କ ରୀତିନୀତି କରାଯାଉଛି। ଆଜି ଅଷ୍ଟମୀରେ ବର୍ତ୍ତମାନ ଗହଳି ବହୁତ ଥାଆନ୍ତା, ଆଜି ଗାଡ଼ି ପୂଜା ପାଇଁ ଆସିଥାନ୍ତେ, ଭୋଗ ଡାଲା ଧରି ଆସିଥାନ୍ତେ, ଏବଂ ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ଯେଉଁ ଦର୍ଶକମାନଙ୍କୁ ମଧ୍ୟ ନିବେଦନ କରିବି, ଆସନ୍ତାକାଲି 24 ତାରିଖ ଶନିବାର ସକାଳ 5:30 ସମୟରେ ସନ୍ଧି ପୂଜା ହେବ। ସନ୍ଧି ପୂଜାରେ ମାଆ ମାନେ ଘରେ ବା ଘରେ ଯେଉଁମାନେ କର୍ତ୍ତାମାନେ ମାଆଙ୍କ ଉଦ୍ଦେଶ୍ୟରେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ନିଜ ଘରେ ଉତ୍ସର୍ଗ କରିବେ। ସେପଟେ ବାଲେଶ୍ୱରର ସହଦେବଖୁଣ୍ଟା ଓ ସମ୍ବଲପୁରର ଗୋବିନ୍ଦତଲା ମଣ୍ଡପରେ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। କରୋନା ପାଇଁ ଏଥର ନାହିଁ ଭକ୍ତଙ୍କ ଗହଳି ଚହଳି, କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳିତ ହେଉଛି ଶହଶହ ବର୍ଷର ପରମ୍ପରା। ଓଂ ସର୍ବ ମଙ୍ଗଲ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ମା। ତୋ ପାଖରେ ଆଜି ସ୍ୱଭକ୍ତଙ୍କର ଆବେଦନ ନିବେଦନ ଭକ୍ତିପୂତ ପୁଷ୍ପାଞ୍ଜଳି। ଆମେ ବାଲେଶ୍ୱରବାସୀ ପ୍ରଶାସନ ନିୟମକୁ ମାନି ଆମେ ତଥାକଥିତ ବିଧିବିଧାନରେ ଆମେ ପୂଜା କରୁଛୁ, ଏବଂ ବିଶ୍ୱାସ ଯେ ଆମେ ସମସ୍ତେ ଏହାକୁ ମାନିବୁ ଏବଂ ମାଆଙ୍କ କୃପାରୁ ଏହି ରୋଗକୁ ଆମେ ନାଶ କରି ଆମେ ପୁନଶ୍ଚ ଆମେ ବଡ଼ ଆକାରରେ ଆମେ ପୂଜା କରିପାରିବୁ। ଆଜି ତ ମହା ଅଷ୍ଟମୀ ପୂଜା, ଆଜି ଭାଇଜୁଁତିଆ ପର୍ବ, ଆମ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ସେଥିରେ ଆମର ଯେଉଁ ମା ଭଉଣୀମାନେ ଆମ ତାଙ୍କ ଭାଇମାନଙ୍କ ପାଇଁ ବ୍ରତ ରଖିଥାନ୍ତି, ତା ପାଇଁ ଯେଉଁ ଦୁବ ଫୁଲ ଚାଉଳ ଯାହା ସବୁ ଆଣନ୍ତି, ତା ସକାଳେ ତାକୁ ପୁଣି ତାଙ୍କ ଭାଇମାନଙ୍କୁ ସେମାନେ ବନ୍ଧେଇବେ, ସେହି ଜିନିଷ ସବୁ ଆମେ କେମିତି ସୁରୁଖୁରୁରେ ସମ୍ପାଦନ କରିପାରିବୁ, ସେଥିପାଇଁ ଆମ ପୂଜା କମିଟିର କର୍ମକର୍ତ୍ତାମାନେ ସମସ୍ତେ ଗୋଡ଼ କାଢ଼ିକରି ବସିଛନ୍ତି। ସନ୍ଧ୍ୟାବେଳେ ପୁରା ସୁରୁଖୁରୁରେ ପୁରା ଡିସିପ୍ଲିନ୍ ସହକାରେ ଆମର କୋଭିଡ କଟକଣା ଯେଉଁ କୋଭିଡ ଗାଇଡ଼ଲାଇନ୍ ତାକୁ ମାନିକରି ଆମେ ସେହିସବୁ ଜିନିଷ ସୁରୁଖୁରୁରେ ପାଳିତ କରିବୁ। ଯାହା ହେଉ ମାଆଙ୍କ ଦୟାରୁ ଆମକୁ ଦୁଇ ଦିନ ବର୍ତ୍ତମାନ ପଳେଇଗଲାଣି, ଆଉ 4 ଦିନ ଅଛି, କେମିତି କଟିଯାଉ ଏହି ମହାମାରୀଟା, କେମିତି ମାଆଙ୍କ ଦୟାରୁ ଏ ସଂସାରରୁ ବିଲୋପ ହୋଇଯାଉ। ଆଜି ପୀଠରେ ମହାଷ୍ଟମୀ ଓ ମଣ୍ଡପରେ ସପ୍ତମୀ ପୂଜା ହୋଇଥିବା ବେଳେ ଆସନ୍ତାକାଲି ପୀଠରେ ମହାନବମୀ ପୂଜା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।